ବର୍ତ୍ତମାନ ବହୁତ ଦିନ ପରେ ମୁଁ ଗୋଟେ ନୂଆ ଭିଜୁଆଲ ଛାଡ଼ିବାକୁ ଯାଉଛି। ବହୁତ ସେଟା ମନକୁ ଯାଇଥିଲା, ହୃଦୟସ୍ପର୍ଶୀ ହେଇଛି ଏବଂ ସେଟାକୁ ଆଉ ଥରେ ଆମେ ରିପିଟ୍ କରି ପୁଣି ସୁଟିଂ କରୁଛୁ। ଆମର ଗୁରୁ ଆଉ ବସିଛନ୍ତି ଗୁରୁ ଏବଂ ଆସୁଛନ୍ତି ଶିଷ୍ୟ। ଆଙ୍କ ଯୋଉ ପ୍ରଗାଢ଼ ଭକ୍ତି ଶିଷ୍ୟଙ୍କର ସେ ବୋଧେ ଆମେ ଟିକେ ଦେଖିବା ବର୍ତ୍ତମାନ ଆସିଲେ ଶିଷ୍ୟ। ଆରେ ବାଃ। ଆପଣ ହିଁ ମୋର ତ ସର୍ବସ୍ୱ, ଆପଣଙ୍କ ବିନା ଏ ଜୀବନ ମୋର ଅନ୍ଧାର। ସଇଲା ଏତିକି ସମୟ ପାଇଁ ମୁଁ ଭାବୁଛି ଏତିକି ସମୟ ପାଇଁ